Hello friends, good morning, welcome to my channel. ମୁଁ ଆଜି ସକାଳୁ ଉଠି ଯାଇଛି। ଆଜି ମୋର ମର୍ଣ୍ଣିଂରେ ଆଜି ସାଇବାବାଙ୍କ ପୂଜା ଅଛି, ଗୁରୁବାର ବ୍ରତ। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବାବାଙ୍କର ସବୁ ବାସନ ମାଜୁଛି ଠାକୁରଙ୍କର। ଟାଇମ୍ ଫ୍ରେଣ୍ଡସ୍, ଅବିକା 5ଟା ବାଜି 5ଟା ହେଇଗଲାଣି। ମୁଁ ଉଠି ଯାଇଥିଲି 4ଟା ବେଳେ, ବଟ୍ ମୁଁ ଗାଧେଇକି ରେଡ଼ି ହେଲା ବେଳକୁ ମୋତେ 5ଟା ହେଇଗଲା। ମୁଁ ଏଠି ଠାକୁରଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍, ବାସନ ମାଜି ଦେଉଛି। ମୁଁ ଏଇଟା ଫ୍ରେଣ୍ଡସ୍, ବାବାଙ୍କର 11 ଗୁରୁବାର ବ୍ରତ କରୁଛି ଆଉ ଏଇଟା ମୋର 8 ପାଳି ଚାଲିଛି, ଆହୁରି 3 ପାଳି ମୋର ଅଛି। ଯାହା ହଉ, ଯେମିତି ହଉ, ବାବାଙ୍କର ଦୟାରୁ ସବୁ ଭଲରେ ଚାଲିଛି ଫ୍ରେଣ୍ଡସ୍। ବାବାଙ୍କର ମହିମା ବହୁତ ଫ୍ରେଣ୍ଡସ୍। ଆପଣମାନେ ବି ବାବାଙ୍କୁ ମାନନ୍ତୁ, ବାବାଙ୍କର ପୂଜା ଥରେ କରନ୍ତୁ। ଏତେ ଲଙ୍ଗ୍ ପିରିୟଡ଼ ଯଦି ନ କରିପାରୁଛନ୍ତି, 5 ଗୁରୁବାର କରନ୍ତୁ, 3 ଗୁରୁବାର ବି ଆସୁଛି ଫ୍ରେଣ୍ଡସ୍, କରନ୍ତୁ। ମୁଁ ରିଏଲି କହୁଛି, ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ ଫ୍ରେଣ୍ଡ, କଥା କଥା ଭିତରେ ମୋର ଟୋଟାଲି ଅଲ୍ ବାସନ ମାନେ ମଜା ସରିଲାଣି। ବାବାଙ୍କର ବାସନ ପ୍ଲସ୍ ଆମ ଘରର, ଘର ଅଲଗା ଯେଉଁ ଠାକୁରଙ୍କର ବାସନ, ସବୁର ବାସନ ମୁଁ ଧୋଇ ସାରିଛି। ତା ଦେହରେ ଢାଳରେ ପାଣି ରଖିଦେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଠି ମୋର ତ ସବୁବେଳେ ଫ୍ରେଣ୍ଡସ୍, ଆକ୍ଚୁଆଲି 4:30 5ଟା ପୂଜା କରେ ତ ମୋର ସବୁବେଳେ ଘଣ୍ଟି ବାଜିବ 5:30 ହିଁ ହେଇଯାଏ, ତାପରେ ବି ହେଇଯାଏ। ମୁଁ କ'ଣ କରିବି, ବାବାଙ୍କୁ କ୍ଷମା ମାଗିଦିଏ ଆଉ ଭଗବାନ ଦୟାରୁ ମୋର ଚାଲିଛି ଭଲରେ। ବାବା ତ, ବାବାଙ୍କ ହୃଦୟ କୋମଳ ଫ୍ରେଣ୍ଡସ୍, ସିଏ କୌଣସି ବି କଥା ଭୁଲ ଧରନ୍ତିନି। ସଦ୍ ହୃଦୟରେ ତାଙ୍କୁ ସବୁ କଲେ ସେ କ୍ଷମା କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପତ୍ର ସବୁ ଧୋଇଦିଏ। ମୁଁ ବାସନ ଧୁଆ ସରିଛି। ଏଠି ଆମ୍ବ ଡାଳ ଧୋଇ ଦେଇଛି, କଦଳୀପତ୍ର ଧୋଇଦେଲି, ବେଲପତ୍ର ବି ଧୋଇ ଦେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ଧୋଇଦେଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା ଆରମ୍ଭ କରିଛି, ମାନେ ବାବାଙ୍କର ଫାଷ୍ଟ ମୁଁ ଗାଧୁଆ ଷ୍ଟାର୍ଟ କରିବି। ପ୍ରଥମେ ଆପଣଙ୍କୁ ଯେକୌଣସି ବି ପୂଜା କରନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଗଣେଶଙ୍କୁ ଗାଧେଇବେ। ମୁଁ ଏଠି ଗଣେଶଙ୍କୁ ପାଣିରେ, ହଳଦୀ ପାଣିରେ ଗାଧେଇ ଦେଇଛି। ତାପରେ ଗଙ୍ଗା ପାଣି ଛିଞ୍ଚିକି ଶୁଦ୍ଧ କରିଦେଲି। ତାପରେ ବାବାଙ୍କର ଫ୍ରେଣ୍ଡସ୍, ପାଦୁକକୁ ବି ମୁଁ ଧୋଇଦେବି। ଦେଖନ୍ତୁ, ପାଦୁକ ଧୋଇଦେଲି। ତାପରେ ବାବାଙ୍କ ପିଢ଼ାକୁ ବି ଧୋଇଦେଲି। ପିଢ଼ା ଉପରେ ମୁଁ ହଳଦିଆ ରଙ୍ଗର କପଡ଼ା ବି ପକାଇଦେଲି ଫ୍ରେଣ୍ଡସ୍। ଏଠି ବାବାଙ୍କର ମୂର୍ତ୍ତିକୁ ଧୋଉଛି। ଦେଖନ୍ତୁ, ବାବାଙ୍କୁ ଗାଧେଇ ଦେଉଛି। ଦେଖନ୍ତୁ, ଶୁଦ୍ଧ କରିକି କେମିତି ବାବାଙ୍କୁ ମୁଁ ଗାଧେଇ ଦେଉଛି। ହଳଦୀ ଢାଳରେ ପାଣିରେ ମୁଁ ହଳଦୀ ମିଶାଇଛି, ହଳଦୀ ପାଣି କରୁଛି। ତାପରେ ବାବାଙ୍କୁ ମୁଁ ଗଙ୍ଗା ଜଳ ପକାଇକି ଧୋଇକି କପଡ଼ାରେ ପୋଛି ପରିଷ୍କାର ତାଙ୍କ ଜାଗାରେ ରଖିଦେଲି ଫ୍ରେଣ୍ଡ। ଏଠି ଦେଖନ୍ତୁ, ବାବାଙ୍କ ଯନ୍ତ୍ର ବି ମୁଁ ଭଲ ଭାବରେ ଧୋଇଦେଲି ଫ୍ରେଣ୍ଡ। ଏଠି ଗଙ୍ଗା ଜଳ ପକାଇକି ଶୁଦ୍ଧ କରିକି ତାକୁ ଧୋଇ ଦେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଏଠି ବାବାଙ୍କୁ ମୋ ମାନସିକ ଅଛି ତ ମୁଁ ସେଥିପାଇଁ ନଡ଼ିଆ ଗୋଟେ ବସେଇଛି, ନଡ଼ିଆକୁ ବି ଧୋଇଦେଲି। ଏଥିରେ ରହୁଛୁ 11 ଗୁରୁବାର ପାଇଁ 11ଟା କଏନ୍ ବନ୍ଧା ହେଇକି ରଖାହେବ, ତାକୁ ବି ଧୋଇକି ରଖିଦେଲି। ବାବାଙ୍କ ବହି ବି ଧୋଇକି ରଖିଦେଲି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୋ ସଇଲା। ତାପରେ ମୁଁ ବାବାଙ୍କର ସବୁ ମାନେ ଆରେଞ୍ଜମେଣ୍ଟ ସବୁ ରଖିଦେଇଛି, ପିଢ଼ାରେ ସାଇଜ୍ କରି ସବୁ ଯେଉଁଠି ରଖିବା କଥା। ତାପରେ 11ଟି ପାନପତ୍ର, ଦେଖନ୍ତୁ, 11 ପାଳି ସବୁ ଜିନିଷ 11, 11ଟି ପାନପତ୍ର, 11ଟି ତୁଳସୀ ପତ୍ର, 11ଟି ବେଲପତ୍ର, 11ଟି କଦଳୀ ଆଉ 11ଟି ଗୁଆ ସବୁ ବାବାଙ୍କ ପାଖରେ ଏଇଟା ରହିବ। ଦେଖନ୍ତୁ, ଏଇଟା ମୋର ପୂଜା ପରର ଲୁକ୍ ଫ୍ରେଣ୍ଡ। ମୁଁ ଟିକେ ବ୍ୟସ୍ତରେ ଥିଲି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଦେଖନ୍ତୁ, ମୋ ପୂଜା ଆଳତି ସବୁ ଶେଷ ହେଇଛି। ଏଠି ବାବାଙ୍କୁ ପୁଣି ଅଖଣ୍ଡ ଜାଳି ରହିବ ଦିନ ସାରା, ପୁରା ରାତି ସାରା ଗୋଟେ ଦିନ ଜଳିବ। ଏଠି କଳସ ମୋର ବସିଛି, ଦେଖିପାରୁଥିବେ ଫ୍ରେଣ୍ଡ। ଏଠି ବାବାଙ୍କର, ବାବାଙ୍କୁ ମୁଁ ସଜେଇକି ରଖିଛି, ଗଣେଶ ବି ରଖିଛି। ଏଇଟା ହେଉଛି ଆମର ଏଇଟା ଠାକୁର ଘରର, ଆମେ ରେଣ୍ଟରେ ରହୁଛୁ ତ ଫ୍ରେଣ୍ଡ। ଏଇଠି ଦେଖନ୍ତୁ, ଆଉ ଘର ନାହିଁ, ଯେତେବେଳେ ହେବ ବନେଇବା। ଆଉ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଅବିକା ସକାଳ 6ଟା 10 ହେଇଗଲାଣି ପାଖାପାଖି। ମୁଁ ଆଜି ଉଠି ଯାଇଥିଲି 4ଟା, ହଁ, ସେଇ 4ଟା ବେଳେ ଗାଧେଇଲି। ମର୍ଣ୍ଣିଂ 4ଟା ବେଳେ, ଭୋର 4ଟାରେ ଗାଧେଇଥିଲି। ଆଉ ତାପରେ 4:30 ହେଇଗଲା। ତାପରେ ମୁଁ ବାହାରୁ ବାହାରୁ ରେଡ଼ି ହଉ ହଉ 5ଟା ହେଇଗଲା। ପୂଜା ରେଡ଼ି କରୁ କରୁ 5:30 ହେଇଗଲା। ମୁଁ ସବୁବେଳେ ସେମିତି ଯେତେ ଜଲ୍ଦି ଉଠିବି, ମୋର ଡେରି ହେଇଯିବ ସବୁବେଳେ। ସବୁ ଟାଇମ୍ରେ ସେଇଆ ହିଁ ମୋର ହୁଏ। ଯାହା ହଉ, ପୂଜାଟି ଶେଷ ହେଇଗଲା। ଆଉ ଏବେ ମୁଁ ଆସିଛି ଛାତକୁ, ଛାତ ଉପରକୁ ଆସିଛି। ଆଉ ଏଇଠି ଆସିଛି, ଟିକେ ବସିବି, ଫ୍ରି ହେବି, ମାଇଣ୍ଡ ଫ୍ରି କରିବି। ତାପରେ ତାପରେ ଯିବି ଆଉ ବାକି ଅଛି ବହି ପଢ଼ିବି। ତାପରେ ବାବାଙ୍କ ପାଇଁ ଭୋଗ ଲଗେଇବି ସାଇଙ୍କର। ମୁଁ ଏଇଟା, ହଁ ଫ୍ରେଣ୍ଡସ୍, ଏଇଟା ମୁଁ ସାଇବାବାଙ୍କର 11 ଗୁରୁବାର ବ୍ରତ କରୁଛି। ଏଇଟା ମୋର 8 ପାଳି ହେଲା, 8 ପାଳି ଚାଲିଛି ମୋର, କଣ୍ଟିନ୍ୟୁ ପୁରା ଚାଲିଛି ଭଲ। ବାବାଙ୍କ ଦୟାରୁ ମୋର ତ ଭଲରେ ଭଲରେ ଚାଲିଛି। ଯାହା ହଉ, ବାବାଙ୍କର ବହୁତ ଆଶୀର୍ବାଦ ଅଛି ଫ୍ରେଣ୍ଡସ୍। ଆପଣମାନେ ବି ବାବାଙ୍କର ପୂଜା କରନ୍ତୁ, ବାବାଙ୍କୁ ମାନନ୍ତୁ, ବାବାଙ୍କର ବ୍ରତ କରନ୍ତୁ। ଦେଖିବେ, ଆପଣଙ୍କର ମନ ବାଞ୍ଛା ଯାହା ଥିବ ସେଇଟା ପୂରଣ ହେବ। ମୁଁ ତ କ'ଣ କହିବି, ମୁଁ ସେଇଟା କରିଛି ଆଗରୁ, ଝିଅ ବେଳୁ ବି କରିଛି ଆଉ ଏବେ ବି ବହୁତ ବାବାଙ୍କୁ ମୁଁ ଫ୍ରେଣ୍ଡସ୍ ବହୁତ ମାନେ। ମୁଁ ଫ୍ରେଣ୍ଡସ୍, ମୁଁ ବାବାଙ୍କୁ ବହୁତ ହି ମାନେ। ମୁଁ ଯେତେବେଳେ ଅନମ୍ୟାରେଡ଼ ଥିଲି, ସେତେବେଳେ ବି ବାବାଙ୍କର ବହୁତ ଚମତ୍କାର ଦେଖିଥିଲି ତାଙ୍କର ବହୁତ ସାରା। ସେତେବେଳେ ମୁଁ ଗୁରୁବାର ବି କରୁଥିଲି, 5 ପାଳି କରେ। ବଟ୍ ମୁଁ ଏଇଟା ଲଙ୍ଗ୍ ପିରିୟଡ଼ ହେଇଗଲା, ମାନେ 11 ପାଳି ମୁଁ କେବେ କରିନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୋ ପାଇଁ। ଆଉ ମୋତେ ବି ବହୁତ ଭଲ ଲାଗିଲା। ସେତେବେଳେ ମମି ଥିଲେ, ହେଲ୍ପ କରିଦେଉଥିଲେ। ଆଉ ମ୍ୟାରେଡ଼ ପରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍। ବଟ୍ ଯାହା ହଉ, ବାବାଙ୍କ ଦୟାରୁ ସବୁକିଛି ଭଲ ରହୁଛି। ବାବାଙ୍କ ଭୋଗ ବି ମୁଁ କରିପାରୁଛି, ସବୁକିଛି ଇଜିଲି ହେଇପାରୁଛି। ମୋ ଶାଶୁ ବି ହେଲ୍ପ କରନ୍ତି, ବାବା ଶ୍ୱଶୁର ହେଲ୍ପ କରନ୍ତି, ମୋ ହଜବେଣ୍ଡ ବି ହେଲ୍ପ କରନ୍ତି। ସବୁ ଭଲରେ ହେଇପାରୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ସକାଳୁ ଉଠିଲେ ନା ନାହିଁ? ମୁଁ ଭାବୁଛି ଆପଣମାନେ, ହଁ, ଆଜି ଗୁରୁବାର ତ ପ୍ରାୟ ଭଉଣୀମାନେ ସବୁ ଉଠି ଯାଇଥିବେ। ଆଉ ସବୁ ତ ଗୁରୁବାର ପ୍ରାୟ ଉଠିଲେ ଭଲ ଘର ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଗୁରୁବାର ଉଠିଲେ ହିଁ ଭଲ। ସବୁବେଳେ ଫ୍ରେଶ୍ ଲାଗେ, ଘର ପାଇଁ ଭଲ। ଆଉ ସବୁବେଳେ ତ ଗୁରୁବାର ଉଠିବା କଥା ଫ୍ରେଣ୍ଡସ୍। ଆଉ ଆଜି ସବୁ ପ୍ରାୟ ତ ଅରୁଆ ଘରେ ହେଇଥିବ। ଆମ ଘରେ ବି ଗୁରୁବାର ଦିନ ମୁଁ ଖେଚୁଡ଼ି କରିବି। ବୁଟ ଯେଉଁ ଚଣା, ବାବାଙ୍କର ପ୍ରିୟ କାବୁଲି ଚଣା ଯେଉଁ ତାର ସେଇଟା କରିବି, ଆଉ ଡାଲମା କରିବି, ଆଉ ସୁଜି ହାଲୁଆ କରିବି, ଆଉ ଖଟା କଲେ କରିବି, ଆଉ ସାଲେଡ଼। ଏଇଆ ଭୋଗ ଆଜି ମୁଁ ଲଗାଏ ସବୁ ଗୁରୁବାର ଦିନ ମୁଁ 12ଟା ବେଳେ। ବାବାଙ୍କର ଚାରିଟା ପାଳି ଥାଏ ଫ୍ରେଣ୍ଡସ୍, ମାନେ ଚାରିଟା ଚାରିଟା ତାଙ୍କର ପୂଜା ଟାଇମିଂ ଥାଏ। ଫାର୍ଷ୍ଟ ହେଉଛି ମର୍ଣ୍ଣିଂ 5ଟା କି 4ଟାରେ। ମୋର ବଟ୍ ଡେରି ହେଇଯାଏ, ବାବାଙ୍କୁ ମୁଁ କ୍ଷମା ମାଗିଦିଏ। ମର୍ଣ୍ଣିଂ 4ଟା କି 5ଟାରେ ଗୋଟେ କରିବେ, ତାପରେ ଦିନ 12ଟାରେ ଗୋଟେ କରିବେ, ତାପରେ ସନ୍ଧ୍ୟା ଆଳତି 6ଟାରେ କରିବେ, ତାପରେ ସେଜ ଆଳତି 9ଟା। ମାଙ୍କ ଚାରିଟା, ଏଇଭଳି ଚାରିଟା ଆରତି ଥାଏ। ଆପଣ ତାକୁ ଯେତିକି ସକ୍ଷମ ଆପଣଙ୍କ ଅନୁଯାୟୀ ସେଇ ହିସାବରେ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କର ବି ଆଶା, ମନବାଞ୍ଛା ଯାହା ଥିବ ପୂରଣ ହେବ ଫ୍ରେଣ୍ଡସ୍। ମୁଁ ବି ସେଥିପାଇଁ ବାବାଙ୍କୁ ବହୁତ ହି ମାନିଛି। ମୋର ବି ଯେତିକି ମାନେ ସଦ୍ ହୃଦୟରେ ମୁଁ ଡାକିଛି, ମୋର ସବୁ ଆଶା ଫୁଲଫିଲ୍। ଆଉ ଫ୍ରେଣ୍ଡସ୍, କରୋନାର ସେକେଣ୍ଡ ଫେଜ୍ ଚାଲିଛି, ଏତେ ଡେଞ୍ଜରିୟସ୍ ହେଲାଣି କୁହନ୍ତୁନି। ଏ ପୁଣି ଆର ଥାର୍ଡ଼ ଫେଜ୍ ବି ବାହାରିବ ସେ କହୁଛନ୍ତି, ଯେଉଁଟାକି ମାନେ ଛୁଆଙ୍କ ପ୍ରତି ବହୁତ ହି ମାନେ ହାର୍ମ ରହୁଛି। ଛୁଆଙ୍କୁ କ'ଣ ଛାଡ଼ିବ, ମୋତେ ଭାରି ଡର ଲାଗୁଛି। ମୋର ବି ଗୋଟେ ଝିଅ ଅଛି, ସେ 3 ବର୍ଷର। ଆଉ ଛୁଆମାନେ ବି କେତେ ଘରେ ରହିବେ? ବାହାରକୁ ବି ନେଇବାକୁ ଯେତେବେଳେ ପାର୍କ ଫାର୍କ ଯାଏ, ସବୁ ତ ଏବେ ବନ୍ଦ ହେଇଯାଇଛି। ଡର ଭାରି ଲାଗୁଛି। କେମିତି ହେବ, ଭଗବାନ କରନ୍ତୁ, ସାଇବାବା ମାନେ ଏଇ ରୋଗ ଆମଠୁ ଦୂରେଇ ଦିଅନ୍ତୁ। ଯାହା ମଣିଷ ତ ଭୁଲ କରିଦେଉଛନ୍ତି, ସେ ସବୁ ମାନେ ଯାହା ଭୁଲ କରୁଛନ୍ତି ତାହା ଏଇଟା ମାନେ ଏବେ ଚାଲିଛି ସେ ପିରିୟଡ଼। ସେ ଆମକୁ ମାନେ ଟାଇମ୍ ଆମକୁ ସେ ଇଏରେ ନେଇଯାଉଛି କି ଆମେ ଯେଉଁ ଭୁଲ କାମ କରି ଆସିଛୁ, ସେଇଟା ଏବେ ଆମେ ମାନେ ଏବେ ରିଅଲାଇଜ୍ କରୁଛୁ କି ଏମିତି ରୋଗ। ଦେଖନ୍ତୁ, ସବୁବେଳେ ମାନେ ନ୍ୟାୟରେ ରୁହନ୍ତୁ, ମିଛ କୁହନ୍ତୁନି, ମାନେ କାହାର ଅନିଷ୍ଟ ଚିନ୍ତା କରନ୍ତୁନି। ଏଇସବୁ ପରିଣାମ ଦେଖନ୍ତୁ, କରୋନା ଏବେ ଏଇ ପିରିୟଡ଼ ଆସିଲାଣି। କ'ଣ କରିବୁ? ନିଜ ଘରୁ ହିଁ ବାହାରି ହେଉନି। ଆଉ ମାନେ ଘରେ ଆମେ ବନ୍ଦୀ ହେଇକି ରହିଉଛୁ, ସେଇଟାକି ଆମ ପାଇଁ ସେଫ୍ ସେଇଟା। ଆଉ କ'ଣ କରିବା? ସମସ୍ତେ ଆପଣମାନେ ବି ଫ୍ରେଣ୍ଡସ୍ ଘରେ ରୁହନ୍ତୁ, ଅନ୍ନେସେସରି ଜମା ବାହାରନ୍ତୁନି। ଫାର୍ଷ୍ଟ ଫେଜ୍ରେ ଆପଣ ଯାହା ବି ହେଲେ ସେଭ୍ ହେଇଯାଉଥିଲେ ମେଡ଼ିସିନ୍ ଖାଇକିନା, ବଟ୍ ସେକେଣ୍ଡଟା ୟଙ୍ଗ ଏଜ୍ ପାଇଁ ବହୁତ ହି ମାନେ ହାର୍ମ ରହୁଛି। ମାନେ ମୋର ବି ଫ୍ରେଣ୍ଡସ୍, ବିଲିଭ୍ କରିବେନି, ମୋର ଗୋଟେ ମାମୁଁଙ୍କର ପୁଅଙ୍କର ବି ସେମ୍ ହେଲା। କାରଣ ସିଏ 32 ଏଜ୍ ତାଙ୍କର ଏବେ, ନ୍ୟୁଲି କପଲ୍ ଥିଲେ ସିଏ। ତାଙ୍କର ନ୍ୟୁଜ୍ରେ ବି ଏଇଟା ବାହାରିଥିଲା। ସେ ଆଣ୍ଡାମାନ ବୁଲିବାକୁ ଯାଇଥିଲେ, ରିସେଣ୍ଟ ଯାଇଥିଲେ, ଆସିଲେ, ସେ ଭାଇଙ୍କୁ ଜ୍ୱର ହେଲା। ଜ୍ୱର ଯେମିତି ହେଲା, ତାପରେ ସିଏ ମାନେ ଟେଷ୍ଟ କଲେ, ପଜିଟିଭ୍ ବାହାରିଲା। ସେ ଭୁବନେଶ୍ୱରରେ ଆଡ଼ମିଟ୍ ହେଲେ। ଭୁବନେଶ୍ୱରରେ ଟ୍ରିଟମେଣ୍ଟ ମାନେ ସେ ପୁଣି ଭୁବନେଶ୍ୱର କଟକକୁ ଇଏ କରିଦେଲେ, କଟକ ହସ୍ପିଟାଲକୁ। କଟକରେ ରହିଲେ। ଏମିତି ରହି ତାଙ୍କ ଦେହଟା ବହୁତ ସିରିୟସ୍ ହେଇଗଲା। ଅକ୍ସିଜେନ୍ ଅଭାବରୁ ସେ ଡେଥ୍ ହେଇଗଲେ। 3 ଦିନ ଭିତରେ ନା 2 ଦିନ ଭିତରେ ଡେଥ୍ ହେଇଗଲେ। 3 ଦିନ ଡେଥ୍ ହେଇଗଲେ। ତାପରେ ତାଙ୍କ ମାନେ ୱାଇଫ୍ ଯିଏ, ସେ 2 ଜଣ ଲଭ୍ ମ୍ୟାରେଜ୍ କରିଥିଲେ, ତାଙ୍କ ୱାଇଫ୍ ଯିଏ ମାନେ ଏତେ ଦୁଃଖ ମାନେ ତାଙ୍କ ହଜବେଣ୍ଡଙ୍କର ସମ୍ଭାଳି ନପାରି ସେ ନିଜେ ବି ଫ୍ରେଣ୍ଡ ସୁଇସାଇଡ଼୍ କରିଦେଲେ। ଆଉ ସୁଇସାଇଡ଼୍ ତ ଯାହା କଲେ କଲେ, ତାଙ୍କ ମାନେ ସେ ୱାଇଫ୍ ବି ପ୍ରେଗନେଣ୍ଟ ଥିଲେ 3-4 ମନ୍ଥର। ସେ ଗଲା, ତିନିଟା ଜୀବନ ଗଲା। ଫ୍ରେଣ୍ଡସ୍, ଆମେ ଘରେ ରୁହନ୍ତୁ, ଆମର ଦରକାର ନାହିଁ ସେ ବୁଲାବୁଲି। ଯେତେବେଳେ ଅନ୍ନେସେସରି ଆପଣ ବାହାରକୁ ବାହାରନ୍ତୁନି। ଯଦି ବି କାମ ଥିବ, ସେତିକିବେଳେ ଘରୁ ବାହାରନ୍ତୁ। ନହେଲେ ଆପଣ ଫ୍ରେଣ୍ଡସ୍ ସବୁବେଳେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଭାରି ଡର ଲାଗୁଛି, କ'ଣ ହେବ କ'ଣ ନାହିଁ। ଭଗବାନ ଏଇ ମାନେ ରୋଗରୁ ଆମକୁ ରକ୍ଷା କରନ୍ତୁ। ଏତିକି ଆମେ ପ୍ରାର୍ଥନା ସବୁବେଳେ ଭଗବାନ ପାଖରେ କରନ୍ତୁ। ମୁଁ ବି ସବୁବେଳେ କରୁଛି, ପ୍ରଭୁ ଏ ରୋଗରୁ ଆମକୁ ଦୂରେଇ ରଖନ୍ତୁ। କ'ଣ ମାନେ କି ରୋଗ ଆସିଲା ନା କୁଆଡ଼େ ଯାଇପାରୁଛି ନା କ'ଣ, କିଛି ନାହିଁ। ସବୁବେଳେ ଘରେ ରୁହନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ଆମ ପାଇଁ ହିଁ ଭଲ। ଫ୍ରେଣ୍ଡସ୍, ମୋର ଇନଷ୍ଟାଗ୍ରାମ ପେଜ୍ ବି ଅଛି, ଫେସବୁକ୍ ପେଜ୍ ବି ଅଛି। ଆପଣ ଚାହିଁଲେ ବି ସେଥିରେ ମୋତେ ଫଲୋ କରିପାରିବେ। ଆଉ ମୋତେ ମୁଁ ଏଇଟା ୟୁଟ୍ୟୁବ୍ ଏବେ ନୂଆ ନୂଆ ଜଏନ୍ କରିଛି। ଆଉ ସେଥିପାଇଁ ଆପଣମାନେ ସେୟାର, ସବସ୍କ୍ରାଇବ୍, ଲାଇକ୍ ମୋତେ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆଜି କ'ଣ ସବୁ ଖାଇଛନ୍ତି, କ'ଣ ଖାଇବେ, କ'ଣ ସବୁ ପ୍ଲାନିଂ ଅଛି, ମୋତେ ପ୍ଲିଜ୍ ଫ୍ରେଣ୍ଡସ୍ ସବୁ କମେଣ୍ଟରେ କହିବେ। ମୋର ତ କିଛି ନାହିଁ, ଆଜି ଘରେ ବହୁତ ମାନେ ବିଜି ସେଡ୍ୟୁଲ୍ ରହିବ, କାହିଁକିନା ବାବାଙ୍କର ଆଜି ପୂଜା ଟାଇମ୍ ଥିବ, ତାଙ୍କୁ ଭୋଗ ଲଗେଇବି ଟାଇମ୍ ଟୁ ଟାଇମ୍, ସେଇଟା ବିଜି ହିଁ ରହିବ। ବାବାଙ୍କର ତ ଏମିତି ଫ୍ରେଣ୍ଡସ୍ ବହୁତ ବହୁତ ଚମତ୍କାର ମୁଁ ଦେଖିଛି। ମାନେ ଯେଉଁଟାକି କାମ ମୋର ନ ମାନେ ହେଇପାରୁଛି କି ମୋର ମାନେ ମୁଁ ଯେଉଁଟା ଭାବନାରେ ଭାବିକି ରହିଯାଉଛି ନା, ସେଇଟା ବାବା ମାନେ ପ୍ରକୃତରେ ତାକୁ ରିଅଲାଇଜ୍ କରିଦିଅନ୍ତି। ମାନେ ମୁଁ ସେଇଟା କହିବି ପାରିନି ତାଙ୍କୁ, ସେ ସେଇଟା ମନର କଥାଟା ସେ ମାନେ ତାଙ୍କ ଆଡ଼ୁ କରିଦିଅନ୍ତି। ଏଇଟା ହିଁ ବାବାଙ୍କର ଚମତ୍କାର ଫ୍ରେଣ୍ଡସ୍। ବାବାଙ୍କୁ ବହୁତ ହି ମାନୁଛି ମନରୁ, ଆପଣମାନେ ବି ତାଙ୍କୁ ମାନନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ରୁଲ୍ କରିଥିଲେ ଆମର ଏଠି କଟକରେ, 6ଟାରୁ, ମର୍ଣ୍ଣିଂ 6ଟାରୁ ଆଉ 12ଟା ଭିତରେ ଯାହା ଆପଣ ମାର୍କେଟିଂ କରିପାରିବେ, ଆବଶ୍ୟକ ଜିନିଷ, ପରିବା କି ଆପଣ ସଉଦା, ମାନେ ରୋଷେଇ ସାମଗ୍ରୀ, ଚା, କ୍ଷୀର, ଏଗୁଡ଼ା ସବୁ ଆପଣଙ୍କର ମାର୍କେଟ କରିପାରିବେ। ଲୋକ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଯାଉଛନ୍ତି। ମାର୍କେଟ ବାଇକ୍ରେ ସବୁ ଯାଉଛନ୍ତି। ଦୋକାନ ସବୁ ବନ୍ଦ ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ଘରଟା ରୋଡ଼ ସାଇଡ଼୍ରେ, ତ ମୁଁ ଇଜିଲି ଏଇଠି ବାଲକୋନିରେ ବସିଛି। ଏଇଠି ମୁଁ ଦେଖିପାରୁଛି, ଦେଖିପାରୁଥିବେ। ଏଇଠି ମୋ ରୁମ୍ରେ ଏଇଠି ବାବାଙ୍କୁ ପୂଜା କରୁଛି ମୁଁ। ବାବାଙ୍କ ଅଖଣ୍ଡ ଜଳୁଛି ଦେଖନ୍ତୁ ଫ୍ରେଣ୍ଡ। ଏଇଠି ତିନି ଜଣ ବସିକି ଯାଉଛନ୍ତି। ପୋଲିସ ଦେଖିଲେ ଠୁସ୍ ଠାସ୍ ମାଡ଼ ହେବ ସେମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ମିନି ଗଛ। ଦେଖନ୍ତୁ, ଏଇଟା ମୋ ଗାର୍ଡେନ୍ କରିଛି ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଟଗର ଗଛ ଦେଖନ୍ତୁ କେତେ ଇଏରେ ବଢ଼ିଆ ଚନଚନ ବଢ଼ିଛି। ଏଇଟା ମନ୍ଦାର ଗଛ, ସେଇଟା ହେଉଛି, ଏଇଟା ଟଗର ଗଛ, ଏଇଟା ମନ୍ଦାର ଗଛ, ଏଇଟା ହେଉଛି ଗୋଲାପ ଗଛ, ବଟ୍ ଏଇଟା ହେଇନି। ଏଇଟା ଆମ ଚଉରା ତୁଳସୀ। ଏ ଦେଖନ୍ତୁ, ଭୋଗ ଏବେ ଦେଇଥିଲି, ଚଢ଼େଇ ଆସିକି ତାକୁ ଓଲଟେଇ ଦେଇଛି। ଏପଟେ ଗୋଟେ ଗଛ, ଏଇଟା ଗୋଟେ ମଲ୍ଲି ଗଛ ନା କ'ଣ? ଏଇଟା ବି ସେମିତି ଗୋଟେ ଗଛ। ଏସବୁ ଲାଗିଛି ଏବେ ନ୍ୟୁ ନ୍ୟୁ। ଏଇଠି ଗୋଟେ ଛୋଟ ଆମର ଗଛଟେ। ଏଇଟା ଆମ ବାଲକୋନି, ଏଇଟା ଆମ ବାହାର ଦେଖନ୍ତୁ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି ଆମ ଟ୍ରେଣ୍ଡ ଅଛି, ରିଲାଏନ୍ସ ଟ୍ରେଣ୍ଡ ଘର ପାଖରେ ପୁରା। ଏ ଦେଖନ୍ତୁ, ଲୋକ ସବୁ ଚାଲିକି ଯାଉଛନ୍ତି। ଦେଖନ୍ତୁ, ସବୁ ଚାଲିକି ମାର୍କେଟ ସବୁ ଯାଉଛନ୍ତି ଫ୍ରେଣ୍ଡସ୍। ଯାହା ଭଲ, ଏଇଟା ବନ୍ଦ ବାନ୍ଦ କରିଦେଇଛି ଏବେ, ଭଲ କରିଛି। କାହିଁକିନା ଯେଉଁ ରେଟ୍ ହୁ ବଢ଼ୁଛି, ଏଇଟା ଆଙ୍କ ପାଇଁ ଦରକାର ବନ୍ଦ କରିବା ଫ୍ରେଣ୍ଡସ୍। ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ଫ୍ରେଣ୍ଡସ୍, ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇସାରିଲା ପରେ ମୁଁ ଏବେ ଟାଇମ୍ ହେଇଗଲାଣି, 8ଟା ବାଜିଗଲାଣି। 8ଟା ବାଜି ଡେରି ହେଲାଣି। ତାପରେ ମୁଁ ରୋଷେଇ ବି ପୁଣି କରିବାର ଅଛି। ମୁଁ ଏବେ ବହି ପଢ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବାବାଙ୍କର 11 ଗୁରୁବାର ବହି। ବହି ବ୍ରତ ବହି ପଢ଼ି ସାରିବି। ବହି ପଢ଼ି ସାରିଲା ପରେ ପୂଜା କରିବି, ତାପରେ ଆପଣଙ୍କ ସାଙ୍ଗରେ ମିଶିବି। ଓକେ ଫ୍ରେଣ୍ଡସ୍, ମୁଁ ବହି ପଢ଼ି ସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସୁଜି ହାଲୁଆ ବନେଇବି। ଫାର୍ଷ୍ଟ ପ୍ରଥମେ ମୁଁ ରିଫାଇନ୍ ତେଲକୁ ଗରମ ହେଇଥିଲା କଢ଼େଇ, ରିଫାଇନ୍ ତେଲ ପକାଇଦେଲି। ତାପରେ ମୁଁ ଯେତିକି ସୁଜି କ୍ୱାଣ୍ଟିଟି ଦରକାର, ମୁଁ ସେତିକି ସୁଜି କଢ଼େଇରେ ପକାଇଦେଲି। ଦେଖନ୍ତୁ, କଢ଼େଇରେ ପକାଇଲି ତେଲକୁ, ସୁଜିକୁ ଭଲ ଭାବରେ ମିକ୍ସ କରିଦେବି, ଯେପରି ସୁଜିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ସେପଟେ ଦେଖନ୍ତୁ, ମୁଁ ଚଣା ବସେଇ ସିଟି ଦେଉଛି। ସୁଜିର କଲର୍ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଗୋଲ୍ଡେନ୍ ବ୍ରାଉନ୍ ହେଉଛି ହେଉଛି। ମୁଁ ସେଥିପର୍ଯ୍ୟନ୍ତ ତାକୁ ମିକ୍ସ କରିବି। ମିକ୍ସ କଲି, ତାକୁ ମୁଁ ଗୋଟେ ଅଲଗା ଜାଗାରେ ଓହ୍ଲେଇ ଦେଲି। ଓହ୍ଲେଇ ଦେଲା ପରେ ପୁଣି ସୁଜି ବନେଇବା। ସୁଜି ବନେଇବା ପାଇଁ ପୁଣି ତାପରେ ମୁଁ ସୁଜିରେ ତେଲ ପକାଇକି ତିନି ଚାରିଟା, ଦେଖନ୍ତୁ, ଏଠି ତେଜପତ୍ର ପକାଇ ଦେଇଛି। ତେଜପତ୍ର ପରେ ମୁଁ କ୍ଷୀର ପକାଇଦେଲି। କ୍ଷୀରକୁ, କ୍ଷୀର ଅଳ୍ପ ଥିଲା, ତା ଦେହରେ ମୁଁ ଆଉ ଟିକେ ପାଣି ମିଶାଇକି ଆଉ ଟିକେ କ୍ଷୀରକୁ ଟିକେ ମୋଟା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର କ୍ୱାଣ୍ଟିଟି ଅବିକା ଠିକ୍ ହେଇଯାଇଛି। ତାପରେ କ୍ଷୀରଟା ଫୁଟି ଆସିବ। ଦେଖନ୍ତୁ, ଫୁଟି ଆସିଲାଣି। ମୁଁ ତା ଦେହରେ ଚିନି ପକାଇଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେତିକି ଦରକାର ମୁଁ ସେତିକି ଚିନି ପକାଇଦେଲି। ତାପରେ ଟିକେ ଅମୁଲ ପକାଇଦେଲେ ଟେଷ୍ଟ ଆସେ ଟିକେ, ସୁଜିଟା ହାଲୁଆ ଟେଷ୍ଟ ଆସେ। ଅମୁଲ ବି ଟିକେ ପକାଇଦିଏ। ସୁଜିର ସେ ଯେଉଁ କ୍ଷୀର ଟିକେ କମ୍ ଥିଲା ତା କ୍ୱାଣ୍ଟିଟି, ସେଇଟା ଗାଢ଼ା ହେଇଗଲା। ଲୁଣ ବି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ଯେତିକି ମୁଁ କ୍ୱାଣ୍ଟିଟିର ସୁଜି କରିଛି, ତା ପାଇଁ ଲୁଣ ପକାଇଦେଲି। ଏବେ ଫୁଟି ଆସିଯାଇଥିଲା, ମୁଁ ତାପରେ ସୁଜିଟାକୁ ପକାଇ ଦେଇଥିଲି। ଦେଖନ୍ତୁ, ସୁଜିକୁ ପକାଇଦେଲି, ତାକୁ ଭଲ ଭାବେ ଘାଣ୍ଟି ଦେଉଛି। ସବୁ ପାଣି, ସବୁ ଯେଉଁ କ୍ଷୀର ସୁଜି ସବୁ ଟାଣି ନେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଭଲ ଭାବେ ତାକୁ ମିକ୍ସ କରିଦେଲି। ତାପରେ ସୁଜିରେ ମୁଁ କାଜୁ ଖିସମିସ୍ ସବୁ ପକାଇଦେଲି ଫ୍ରେଣ୍ଡ। ତାପରେ ତାକୁ ମିଶାଇଦେଲି। ତା ଉପରେ ମୁଁ ଟିକେ ଘିଅ ପକାଇ ଦେଉଛି। ଘିଅ ପକାଇଲେ ତା'ର ବାସ୍ନା ଆଉ ଟେଷ୍ଟଟା ଭଲ ଆସେ ଫ୍ରେଣ୍ଡ, ଦେଖିପାରୁଥିବେ। ଦେଖନ୍ତୁ, ଏହିପରି ଭାବେ ଥାଳିରେ କାଢ଼ିକି ତାପରେ ତାପରେ କାଟିପାରିବେ। ଓକେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଚଣା ବୁଟ ଚଣା କରୁଛି ଫ୍ରେଣ୍ଡ। ଆଉ ଏଠି ଚଣା ମୁଁ ସିଝେଇ ଦେଇକି ତାକୁ ବଘାରି ଦେଇଛି, ପ୍ଲେନ୍ ବଘାରି ଦେଇଛି ଫ୍ରେଣ୍ଡସ୍। ଲଙ୍କା ଆଉ ଜିରା ଦେଇକି ବଘାରି ଦେଇଛି, ଟିକେ ଜିରା ଗୁଣ୍ଡ ପକାଇଦେବି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। Okay friends, bye, take care, bye.